ଶାରୀ କଲେକ୍ସନ୍ ମୁଁ ନେଇ ଆସିଛି ଆପଣଙ୍କ ମାନଙ୍କ ପାଇଁ ଡିଫରେଣ୍ଟ ଡିଫରେଣ୍ଟ କଲର୍ର ଶାରୀ ଯେଉଁଟାକି ମୁଁ ଅନଲାଇନ୍ ପର୍ଚେସ୍ କରିଥିଲି। ଆଉ ମୁଁ ଭାବିଲି ସାବିତ୍ରୀ ଆଗକୁ ଅଛି, ଯେଉଁମାନେ ଲେଡ଼ିଜ୍ମାନଙ୍କୁ ବହୁତ ହି ପସନ୍ଦ ଶାଢ଼ୀ ପିନ୍ଧିବା ପାଇଁ ଆଉ ଶାଢ଼ୀ କିଣିବା ପାଇଁ, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର୍ କରିଛି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ଥ୍ୟାଙ୍କ ୟୁ।